ଦେଖନ୍ତୁ ଏ କଥା ଆଜି ନୁହେଁ, ଏ କଥା ଭାରତୀୟ ଜନତା ପାର୍ଟି ଆଗରୁ ମଧ୍ୟ ଅଭିଯୋଗ କରିଛି ଏବଂ ଯାହା ଲୋକଲୋଚନକୁ ବି ଆସିସାରିଛି। ଏ ରାଜ୍ୟରେ କୌଣସି ପ୍ରଶାସନିକ ବ୍ୟବସ୍ଥା ନାହିଁ, ଏ ରାଜ୍ୟରେ କୌଣସି ଆଇନ ଶୃଙ୍ଖଳା ବ୍ୟବସ୍ଥା ନାହିଁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ଭୁଶୁଡି ପଡିଛି। ଯୋଉ ସରକାରୀ କର୍ମଚାରୀ ବିଜୁ ଜନତା ଦଳର କର୍ମୀ ଭାବରେ କାମ ନ କଲା ତାକୁ ଝାରସୁଗୁଡ଼ାରେ ବନ୍ଧୁକ ମୁନାରେ ଶାସନ ଚାଲିଛି ଏବଂ ନିଜ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇଙ୍ଗିତରେ ଯାହା କଥାରେ ଆଜି ଆଲୋଚନା ହଉଛି, ବିଶ୍ୱନାଥ ତ୍ରିପାଠୀ ହଉଛନ୍ତି ତାଙ୍କର ଏକାନ୍ତ ଅନୁଗତ ଏବଂ ଯୋଉ ଭାଷାରେ ସିଏ ଜଣେ ସରକାରୀ କର୍ମଚାରୀକୁ ଗାଳି ଗୁଳଜ କରୁଛନ୍ତି, ଗୋଟେ ଛୋଟିଆ କର୍ମଚାରୀକୁ, ଏବଂ ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ ଏ ଜିଲ୍ଲାର ମାଲିକ ଯିଏ ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ମହୋଦୟ ଏ ପର୍ଯ୍ୟନ୍ତ ଏଫଆଇଆର ରେଜିଷ୍ଟର ନ କରିବା ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ରାଜ୍ୟ ପ୍ରଶାସନ ବି ଏହାକୁ ସଜ୍ଞାନରେ ନ ନେବା। ଜଣେ କର୍ମଚାରୀ ସରକାରୀ କର୍ମଚାରୀ ଏହି ପ୍ରଶ୍ନର ଉତ୍ତର ମୁଁ ଚାହୁଁଛି ଯେ ଇଏ ଗୋଟିଏ ଘଟଣା ନୁହଁ, ଅନେକ ଘଟଣାରେ ପ୍ରତିଦିନ ଆମ ରିପୋର୍ଟର ମାନେ ମଧ୍ୟ ଖବର ସଂଗ୍ରହ କରୁଛନ୍ତି। ଯେତେବେଳେ ଗୋଟେ ଘଟଣା ଘଟୁଛି, ଅଭିଯୋଗ ସାମ୍ନାକୁ ଆସୁଛି, ଅଡିଓ ଭିଡିଓ ଭାଇରାଲ ହେଉଛି, ଯେକୌଣସି ଘଟଣା କୁହନ୍ତୁ, ଜିଲ୍ଲାପାଳ କାହିଁକି କ୍ୟାମେରା ସାମ୍ନାକୁ ଆସିବାକୁ ମନା କରୁଛନ୍ତି, କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, ଏବଂ ଏମିତି କାହିଁକି ମନୋଭାବ ଦେଖିବା ପାଇଁ ମିଳୁଛି? ଆପଣ ତ କୌଣସି ରାଜନୈତିକ ଦଳକୁ ବିଲଙ୍ଗ କରନ୍ତିନି, ଆପଣ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର ଏବଂ ନିଜର ଯୋଉ ଦାୟିତ୍ୱ ରହିଛି ତାକୁ ନୈତିକତାର ସହିତ ନିଭେଇବା ଜିଲ୍ଲାପାଳଙ୍କ ଦାୟିତ୍ୱ ନୁହଁ କି? ଆଜ୍ଞା, ଜିଲ୍ଲାପାଳ ମାନେ ଏଠି ଯିଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହେଇପାରିବ ସେ ଜିଲ୍ଲାପାଳ, ନହେଲେ ସେ ଜିଲ୍ଲାପାଳ ମାନେ ହେଲେ ବିଜୁ ଜନତା ଦଳର ଜିଲ୍ଲା ସଭାପତି। ତାଙ୍କର ମାଧ୍ୟମରେ ବିଜୁ ଜନତା ଦଳ ଚାଲିଛି, ସେମାନେ ସିଧା ସିଧା ତୃତୀୟରୁ ଏ କାର୍ଯ୍ୟକ୍ରମ ହଉଛି ଏବଂ ଜିଲ୍ଲାପାଳ ମାନେ ବିଜୁ ଜନତା ଦଳର ସଭାପତି ଭାବରେ କାମ କରୁଛନ୍ତି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ ଏଥିରେ। ଆଜ୍ଞା, ଜିଲ୍ଲାପାଳ ମାନେ ଶାସକ ଦଳ ପାଇଁ କାମ କରିବେ, ପୋଲିସ ଯଦି ଶାସକ ଦଳ ପାଇଁ କାମ କରିବ ତେବେ ସାଧାରଣ ଲୋକଙ୍କ ପାଇଁ କାମ କରିବ କିଏ? ଆଜ୍ଞା, ନିଶ୍ଚିତ ଭାବରେ ଆଜି ତ ଓଡିଶାରେ ସେଇଆ କଥା ହଉଛି, ଲୋକଙ୍କୁ ନ୍ୟାୟ କୋଉଠି ମିଳୁଛି? ଗୋଟିଏ ଦିନ ଦୁଇ ପହରେ ଗୋଟିଏ ଲୋକ ଗୋଟିଏ ସରକାରୀ କର୍ମଚାରୀକୁ ଯାହା ତାହା ଭାଷାରେ ଗାଳି ଗୁଳଜ କରୁଛି, ଟ୍ରାନ୍ସଫର କରେଇଦେବି, ସସ୍ପେଣ୍ଡ କରେଇଦେବି କହୁଛି, ଅଶାଳୀନ ଭାଷାରେ ଗାଳି ଗୁଳଜ କରୁଛି, ଏବଂ ସେ କର୍ମଚାରୀକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଏବଂ ପିଡିଡିଆର୍ଙ୍କୁ ଅଭିଯୋଗ କଲା ପରେ ମଧ୍ୟ ତାକୁ ସୁରକ୍ଷା ପ୍ରଦାନ କରାଯାଉନି, କାହିଁକି ନା ବିଜୁ ଜନତା ଦଳ ଲୋକ, କାହିଁକି ନା ନବ ଦାସଙ୍କ ଲୋକ, ଏଠି କଣ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ମନ୍ତ୍ରୀ ଅଛନ୍ତି, ସମ୍ବିଧାନର ଶପଥ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କଣ ଦେଖୁନାହାନ୍ତି? ନିଜକୁ ସ୍ୱଚ୍ଛ ନିର୍ମଳ କହୁଥିବା ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯାହାମାନଙ୍କ କ୍ଷେତ୍ରରେ ଏଭଳି ବ୍ୟବହାର କରାଯାଉଛି ସେମାନେ ଲୋକଲୋଚନକୁ ଆସୁନାହାନ୍ତି କାହିଁକି? କଣ ଭୟ ସେମାନଙ୍କୁ ଘାରି ରହୁଛି? ଦେଖନ୍ତୁ, ବିଜୁ ଜନତା ଦଳର ଗୁଣ୍ଡାରାଜ ପରିବାର ନେଇକି ସମସ୍ତେ ଅଛନ୍ତି ଆଜ୍ଞା, ସମସ୍ତେ ସେ ସାହସ କରିପାରିବେ ନାହିଁ। ଗୁଣ୍ଡାରାଜ ଝାରସୁଗୁଡ଼ାରେ, କମ ସେ କମ ମୁଁ ଝାରସୁଗୁଡ଼ାର ଉଦାହରଣ ଦେବା ପାଇଁ ଚାହେଁ, ଏଠି ଗୁଣ୍ଡାରାଜ ଚାଲିଛି।